ହ୍ୟାଲୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣର ଲୋକବାଣୀ ବିଷୟ। ତ ଲୋକବାଣୀ କାହାକୁ କୁହାଯାଏ? ତା ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଅଳଙ୍କାର। ଅଳଙ୍କାର ସମସ୍ତ ପର୍ଯ୍ୟାୟ ଆଲୋଚନା କରିଦେଇଥିଲେ। ଏବେ ପଢ଼ିବା ଲୋକବାଣୀ। ତ ଲୋକବାଣୀ କାହାକୁ କୁହାଯାଏ ନା, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କୁହାଯାଏ ଲୋକବାଣୀ। ବା ଲୋକଙ୍କ ମୁଖରେ ଯେଉଁ କଥା ଗୁଡ଼ିକ ପ୍ରଚଳିତ ହୋଇ ଆସୁଛି, ତାକୁ କୁହାଯାଏ ଲୋକବାଣୀ। ତ ମୁଁ ଲୋକବାଣୀ କିଛି ଆଲୋଚନା କରୁଛି। ତ ସେଇଟା ମୁଁ ଲେଖିନି, କିନ୍ତୁ ପଢ଼ି ଦେଉଛି ବା ଆଲୋଚନା କରିଦେଉଛି, ମନେ ରଖନ୍ତୁ। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା। ଅନ୍ଧ ପାଣି ବୋହିଲେ ତିନି ଜଣ କମେଇ, ମାନେ ଅଯୋଗ୍ୟ ଲୋକକୁ କାମ ଦେଲେ ଜଣଙ୍କ ଜାଗାରେ ତିନି ଜଣ ଲୋଡ଼ା ହୁଅନ୍ତି। ତ ରୂଢ଼ିଟା ମାନେ ସେଇ ଶବ୍ଦର ଅର୍ଥଟା କ'ଣ ଦେଖ। ଅନ୍ଧ ହାତୀ ଦେଖିବା। ତ ଅନ୍ଧ ହାତୀ ଦେଖିବା, ଅନ୍ଧ ହାତୀର କୌଣସି ମାତ୍ର ଅଙ୍ଗକୁ ଛୁଇଁ ହାତୀ ସେହିପରି ବୋଲି କହିଥାଏ। ଅନ୍ଧ ହାତୀ ଦେଖିବା ମାନେ ଗୋଟେ ଅସମ୍ଭବ କଥା। ଅଳସୁଆର ବାରବାଟୀ ଚାଷ, ମାନେ ଅଳସୁଆ ଲୋକର ବୃଥା ଗାଲୁ ମାରିବା। ଅନ୍ଧ ସରି ଅଖ ବୁଲୁଥିଲେ ଚକ ବୁଲୁଥାଏ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ମାନେ ଦୁନିଆ ପରିବର୍ତ୍ତନଶୀଳ, ତେଣୁ ବିପଦ ଆପଦକୁ ସହିକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। ଅନ୍ତି ଛୁରୀ ତଣ୍ଟି କାଟେ। ଅନ୍ତି ଛୁରୀ ତଣ୍ଟି କାଟେ, ଏଇଟା ଜାଣିଛନ୍ତି, ନିଜର ଲୋକ ଶତ୍ରୁ ହେବା। ତ ଅତି ଭକ୍ତି ଚୋରର ଲକ୍ଷଣ, ମାନେ ଦେଖେଇ ହେବା ଢଙ୍ଗ। ଅର୍ଥ ସବୁ ଅନର୍ଥର ମୂଳ, ଟଙ୍କା ପଇସା ସବୁ ଗୋଳମାଳର ହେତୁ ବା କାରଣ ହୋଇଥାଏ। ଅଗ୍ନିକୁ ପବନ ସାହା, କୌଣସି କାମ ଆରମ୍ଭ କରିଦେଲେ ସାହାଯ୍ୟ ମିଳେ। ଅଗ୍ନିକୁ ପବନ ସାହା ମାନେ କୌଣସି ଗୋଟେ କାର୍ଯ୍ୟ ଆପଣମାନେ ଆରମ୍ଭ କଲେ ସେଇଟା ଅଟୋମେଟିକାଲି ସେଇଟା ଚାଲିବ, ଆଉ ବନ୍ଦ ହେବ ନାହିଁ। ସେଥିପାଇଁ କୁହାଯାଏ ଅଗ୍ନିକୁ ପବନ ସାହା। ଅଜଣା ଚାଉଳର ଭାତ ରାନ୍ଧିବା, ଅତି ସାଧାରଣ ବିଷୟରେ ନିଜର ଅଜ୍ଞତା ପ୍ରକାଶ କରିବା। ମାନେ କୁହନ୍ତି ନା, ଅଜଣା ଚାଉଳ ଭାତ ଖାଉଛି, ମାନେ ସେ ଜାଣିଥିବ କିନ୍ତୁ ସେହିପରି କଥା କହୁଥିବ, ସେଥିପାଇଁ ସେଇଟା କୁହାଯାଏ। ତ ଅଦା ବେପାରୀର ଜାହାଜ ମୂଲ୍ୟ, ଏଇଟା ପ୍ରାୟ ଟାଇମ୍ ଏକ୍ଜାମ୍ରେ ପଡ଼େ। ଅନଧିକାର ଚର୍ଚ୍ଚା। ଆପା ଅପାଳକ ରାଇଜର ବିଜୁଳି ଲକ୍ଷ ଟଙ୍କା, ମାନେ ଯେଉଁଠି ଯେଉଁ ଜିନିଷଟା ମିଳେ ନାହିଁ, ଯେଉଁଠି ଯେଉଁ ଜିନିଷ ମିଳେ ନାହିଁ, ସେଠି ସେଇ ବସ୍ତୁର ଆଭାସ ବି ମୂଲ୍ୟବାନ। ଅମୃତ ହାଣ୍ଡିରେ ବିଷ କଣିକା, ବିନ୍ଦୁଏ ବିଷ ସମ୍ପୂର୍ଣ୍ଣ ଅମୃତ ହାଣ୍ଡିଟାକୁ ମଧ୍ୟ କ'ଣ କରିଦିଏ? ବିଷାକ୍ତ କରିଦିଏ, ନଷ୍ଟ କରିଦିଏ। ଅଧୁଆ ମୂଳା ଧୁଆ ମୂଳା ସବୁ ସମାନ, ମାନେ ଯେଉଁଠିକି ଭଲ ମନ୍ଦ ବିଚାର କରାଯାଏନି, ସବୁ ସମାନ। ଅସଙ୍ଗତିର ସଙ୍ଗୀତ କାଠ ଘଣ୍ଟ ଲମ୍ବିତା, ମନ୍ଦ ଲୋକ ସଙ୍ଗେ ସଙ୍ଗେ ହେଲେ, ମନ୍ଦ ଲୋକ ସଙ୍ଗେ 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 ସଙ୍ଗ ହେଲେ ନିଜର ସମ୍ମାନ ନଷ୍ଟ ହୁଏ। ସରି, ହଁ, ଅସଙ୍ଗତିର ସଙ୍ଗୀତ କାଠ ଘଣ୍ଟ ଘଣ୍ଟା, ମନ୍ଦ ଲୋକ ସଙ୍ଗେ ସଙ୍ଗ ହେଲେ ନିଜର ସମ୍ମାନ ନଷ୍ଟ ହୁଏ। ଅଣ୍ଟିରେ ଭୁଜା ଥିଲେ କେତେ କୁଆ ଆସିବେ, ମାନେ ଧନ ଥିଲେ ଲୋକର ଅଭାବ ନାହିଁ। ଆପଣମାନେ ଜାଣିଛନ୍ତି, ଯାହା ପାଖେ ଧନ ଥିବ ତାର କୌଣସି ଜିନିଷ ଅଭାବ ହୋଇନଥାଏ। ତ ସେଥିପାଇଁ ଏହି ପ୍ରଭାବଟି କୁହାଯାଏ। ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ମାନେ ପାପ ଧନ ପ୍ରାୟଶ୍ଚିତରେ ଯାଏ। ଅଜାତିକି ବଣିଜ ଅଡ଼ୁଆ, ଯାହାକୁ ଯେଉଁ କାମ ଜଣା ନଥାଏ ତାକୁ ସେଇ କାମ ଦେବା। ଆଉ ଅଠା କାଠିରେ ପଡ଼ିବା, ହରଡ଼ ଘଣାରେ ପଡ଼ିବା, ଅଡ଼ୁଆରେ ପଡ଼ିବା। ଅନ୍ଧ ଥରେ ବାଡ଼ି ହୋଇଯାଏ, ମଣିଷ ଅଭିଜ୍ଞତାରୁ ସବୁକିଛି ଶିଖିଥାଏ। ପରିଚୟ ଅତି ପରିଚୟ ଗୌରବ ନଷ୍ଟ, ଅତ୍ୟଧିକ ବନ୍ଧୁତା ହାନିକାରକ। ତ ଆ ବଳଦ ମତେ ବିନ୍ଦ, ବିପଦକୁ ନିଜେ ନିଜେ ନିମନ୍ତ୍ରଣ କରିବା। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜର ସମ୍ମାନ ନିଜ ହାତରେ। ଆୟ ଦେଖି ବ୍ୟୟ କର, ମିତବ୍ୟୟୀ ହେବା ଉଚିତ। ରୋଜଗାର ମୁତାବକ ଖର୍ଚ୍ଚ। ଆଖିରେ ଧୂଳି ଦେବା, ଠକିବା। ଆଲ୍ଲା ଦିଅନ୍ତି ତ ଛପର ଫାଳି ଦିଅନ୍ତି, ମାନେ ଭଗବାନ ଯଦି କିଛି ଦେବେ ତ ସେଟା ମାନେ ମଣିଷ କିଛି କରିପାରିବ ନାହିଁ। ଆପଣା ବୁଦ୍ଧିରେ ଠାକୁର, ପର ବୁଦ୍ଧିରେ କୁକୁର, ମାନେ କ'ଣ ନା, ନିଜ ନିଜ ବୁଦ୍ଧିରେ ଯେକୌଣସି କାର୍ଯ୍ୟ କରିବ ସେଇଟା ସଠିକ୍ ହେଇଥାଏ। ଆକାଶ କଇଁଆ ଚିଲିକା ମାଛ, ଅସମ୍ଭବ କଥା ସମ୍ଭବ କରିବା ବା ଆଶାୟୀ ଭାବିବା। ଆଖୁ କିଆରିରେ ପଶିବା, କୌଣସି ନିଷ୍ପତ୍ତି ନ ନେଇପାରିବା। ଆଗତ ଚଢ଼େଇକୁ ବେସର ବଟା, ଅନିଶ୍ଚିତ ଫଳ ପାଇଁ ଆଗକୁ ତିଆରି ହେବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ସ୍ୱାବଲମ୍ବୀ ହେବା। ତାପରେ ଦେଇଛି କ'ଣ? ଋଷି ଜଟା ଛିଣ୍ଡାଇବା, ଅତି ସହନଶୀଳ ବ୍ୟକ୍ତି ପକ୍ଷେ କଷ୍ଟସାଧ୍ୟ। ଏକ ହାତରେ ତାଳି ବାଜେ ନାହିଁ, କଳି ଦୁଇ ପକ୍ଷରୁ ନେଇ ହୁଏ। ଏକା ମାଘରେ ଶୀତ ଯାଏ ନାହିଁ, ଏକା ଥରେ ସବୁ ସମସ୍ୟା ଦୂର ହୁଏ ନାହିଁ। ଏ ବର୍ଷର ମଳୁ ଆର ବର୍ଷର ବଇଦ, ଅଭିଜ୍ଞତା ସବୁ ଶିଖାଏ। ଏକା ତୁଣ୍ଡରେ ଉଆ ଉଷୁନା, ଜଣଙ୍କ